ଗାଁରେ ସବୁଠୁ ଅଲଗା ପ୍ରକୃତିର ଛୁଆ ଥିଲା ନବ। ସେ ଅଳ୍ପ ଦୁଷ୍ଟୁ, ଅଳ୍ପ ଭୋଳା ଓ ଅଳ୍ପ ଫିଲ୍ମି ଟାଇପ୍। ଦିନଭର ସେ ମୋବାଇଲ ଧରି ରିଲ୍ସ ଦେଖୁଥିଲା ଓ ଭାବୁଥିଲା, ମୋର ଜୀବନରେ କେବେ ଆସିବ ଏକ ସୁନ୍ଦର ଗର୍ଲଫ୍ରେଣ୍ଡ। ଏକ ଦିନ ଗାଁକୁ ନୂଆ ଝିଅ ଆସିଲା। ତାର ନାମ ଥିଲା ସୋନାଳି। ସେ ସହରରୁ ଆସିଥିଲା ଓ ଗାଁରେ ନୂଆ ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଥିଲା। ସେଦିନ ନବ ପ୍ରଥମେ ତାକୁ ଦେଖିଲା, ତାର ହୃଦୟ ଧଡ଼କି ବଢ଼ିଗଲା। "ଏହା ହିଁ ମୋର ଡ୍ରିମ୍ ଗର୍ଲଫ୍ରେଣ୍ଡ," ନବ ମନେ ମନେ କହିଲା। ପରଦିନ ସକାଳେ ନବ ନୂଆ ସର୍ଟ ପିନ୍ଧି, ଚୁଳିରେ ତେଲ ଲଗାଇ, ହାତରେ ଫୁଲ ନେଇ ପାଖକୁ ଗଲା। କିନ୍ତୁ ସୋନାଳିଙ୍କୁ ଦେଖିଲା ପରେ ସେ କିଛି କହିପାରିଲା ନାହିଁ। ମୁହଁ ଲାଲ ହୋଇଗଲା। ସୋନାଳି ହସି କହିଲେ, "ନବ, ତୁମେ କାହିଁକି ଏତେ ଚୁପ୍?" ନବ ଭୟଭୀତ ହୋଇ କହିଲା, "ମୁଁ ତୁମକୁ କିଛି କହିବାକୁ ଚାହୁଁଥିଲି।" "କହନ୍ତୁ," ସୋନାଳି ହସିଲେ। "ମୁଁ ତୁମକୁ ଭଲ ପାଏ," ନବ ଏକ ଶ୍ୱାସରେ କହିଦେଲା। ସୋନାଳି ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ସେ ରୁଷିଲେ ନାହିଁ। ସେ ଶାନ୍ତ ଭାବେ କହିଲେ, "ନବ, ଭଲ ପାଇବା କେବଳ ଦେଖିଲେ ହେଉନି। ପ୍ରଥମେ ତୁମେ ନିଜକୁ ଭଲ ମଣିଷ ଭାବେ ପ୍ରମାଣ କର। ପଢ଼ାଶୁଣା କର, କିଛି ହେଉ, ତାପରେ ଦେଖିବା।" ସେଇଦିନ ନବ ଅଳ୍ପ ଦୁଃଖୀ ହେଲା, କିନ୍ତୁ ସେଇ କଥା ତାଙ୍କ ମନକୁ ବଦଳାଇ ଦେଲା। ସେ ନିଷ୍ପତ୍ତି ନେଲା, ମୁଁ ପ୍ରଥମେ ନିଜ ଜୀବନକୁ ସଠିକ୍ ପଥରେ ନେବି। କିଛି ବର୍ଷ ପରେ ନବ ଗାଁରେ ଏକ ସଫଳ ଯୁବକ ହେଲା। ସେ ନିଜ ବ୍ୟବସାୟ ଆରମ୍ଭ କରିଲା ଓ ସବୁଙ୍କ ମନ ଜିତିଲା। ଏକ ଦିନ ମେଳାରେ ନବ ଓ ସୋନାଳି ପୁଣି ମିଶିଲେ। ସୋନାଳି ହସି କହିଲେ, "ତୁମେ ଏବେ ସତ୍ୟରେ ବଦଳିଗଲା।" ନବ ହସି କହିଲା, "ତୁମ କଥା ମୋର ପ୍ରେରଣା ଥିଲା।" ସେହିଦିନରୁ ତାଙ୍କ ମିତ୍ରତା ଆରମ୍ଭ ହେଲା, ଆଉ ଆସ୍ତେ ଆସ୍ତେ ସେହି ମିତ୍ରତା ପ୍ରେମରେ ପରିଣତ ହେଲା।